ସମସ୍ତଙ୍କୁ ସ୍ୱାଗତ। ସଦାବେଳେ ମାଆର ହୃଦୟ ସନ୍ତାନ ପାଇଁ କାନ୍ଦି ଉଠେ। ଥରେ ଜଣେ ରାଜକୁମାରୀ ରାଜକୁମାରଙ୍କୁ କହିଲେ, ତୁ ଯଦି ତୋର ମାଆର କଲିଜାକୁ ମୋତେ ଉପହାର ଦେଇପାରିବୁ ତାହେଲେ ମୁଁ ତତେ ବିବାହ କରିବି। ରାଜକୁମାର ଜଣକ ତାର ମାଆର କଲିଜାକୁ ଧରି ଚାଲିଥାଏ ରାଜକୁମାରୀଙ୍କୁ ଉପହାର ଦେବା ପାଇଁ। ବାଟରେ ଗୋଟେ ପଥରକୁ ଝୁଣ୍ଟି ପଡ଼ିଲା ଏବଂ ତାର ମାଆର କଲିଜାଟି ତଳେ ଖସି ପଡ଼ିଲା। ସେ ନଈ ପଡ଼ି ତାର କଲିଜାଟିକୁ ଉଠେଇଲା ବେଳେ ସେ କଲିଜାଟି କହି ଉଠିଲା, ପୁଅରେ ଝୁଣ୍ଟି ପଡ଼ିଲେ ତୋ ପାଦକୁ କଷ୍ଟ ହେଲାନି, ଏଇ ହେଉଛି ମାଆର ହୃଦୟ। ଆସନ୍ତୁ ଶୁଣିବା ସେମିତି ଏକ ମାଆର ସର୍ତ୍ତହୀନ ଭଲ ପାଇବାକୁ ନେଇ ଆଜିର କ୍ଷୁଦ୍ର ଗଳ୍ପ। ଗପଟିର ଶିରୋନାମ ମା ଚାଲିଗଲା। ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଘୋଡ଼ା, ପାର୍କ, ସିନେମା ହଲ, ସପିଂ ମଲ୍ ସବୁକିଛି ବନ୍ଦ ହେଇଗଲା। ସରକାର ଘୋଷଣା କଲେ କରୋନାର ପ୍ରକୋପ ବଢ଼ୁଥିବାରୁ 14 ଦିନ ପାଇଁ ତାଲା ବନ୍ଦ। ଖାଉଟି ଦୋକାନ ଖୋଲିବ କେବଳ 2 ଘଣ୍ଟା ପାଇଁ। ରବର୍ଟ ଆଉ ତାର 2 ଜଣ ସାଙ୍ଗ ଗୃହବନ୍ଦୀ ହୋଇ ରହିଥିଲେ। କମ୍ପାନୀ ବନ୍ଦ ହେଇଗଲା, ସେ ମାସର ଦରମା ବି ମିଳିନଥିଲା। ପକେଟ ଟଙ୍କା ଯାହା ଥିଲା ତାହା ସବୁ ଖର୍ଚ୍ଚ ହେଇସାରିଥିଲା। 4 ଦିନ ହେଲା କେବଳ ଶୁଖିଲା ପାଉଁରୁଟିରେ ଭୋକ ମେଣ୍ଟୁଥିଲା। ବାହାରେ ପୋଲିସର ମାଡ଼ ଆଉ ଟେଲିଭିଜନ ପରଦା ଉପରେ କରୋନାର ଡର। ସମସ୍ତେ ଅପେକ୍ଷାରେ ଥିଲେ କେବେ କଟକଣା ଉଠିବ, ଟ୍ରେନ୍ ଚାଲିଲେ ସେମାନେ ଗାଁକୁ ଯିବେ। ହଠାତ୍ ଫୋନ୍ ଆସିଲା ରବର୍ଟ ମୋବାଇଲକୁ, ମା ଚାଲିଗଲା। ଏହା ଏକ ଖବର ତ ନଥିଲା, ଥିଲା ଏକ ବିସ୍ଫୋରଣ। ତାର ଚାରିକୋଠରି ବିଶିଷ୍ଟ କଲିଜା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିଲା ସତେ ଯେମିତି ତଳକୁ। ତାର ଛାତିର ହିମାଳୟରୁ ବରଫ ଖଣ୍ଡ ସବୁ ତରଳି ଯାଉଥିଲା ଆଉ ତାର ଆଖିରେ ଲୁହ ହେଇ ଛରି ପଡ଼ୁଥିଲା। ବଞ୍ଚିବା ପାଇଁ କରି ଆସୁଥିବା ସଂଘର୍ଷ ସବୁ ତାକୁ ଲାଗୁଥିଲା ଯେମିତି ଅର୍ଥହୀନ। ତାର ମରିଯାଉଥିଲା ସବୁ ଆଶା ଆଉ ସ୍ୱପ୍ନ, ଲାଗୁଥିଲା ଯେମିତି ମରିଯାଇଥିବା ମନରେ ଆଉ କେବେ କହଳିବନି ପତ୍ର। କେବଳ ଗୋଟିଏ ଇଚ୍ଛା, ଶେଷ ଥର ପାଇଁ ତାର ମାଆକୁ ଦେଖିବ। ସଙ୍ଗେ ସଙ୍ଗେ ବ୍ୟାଗ୍ ଧରି ବାହାରି ପଡ଼ିଲା। ସାଙ୍ଗମାନେ କହୁଥିଲେ, ଆରେ ତୁ ଯିବୁ କେମିତି, ଗାଡ଼ି ଘୋଡ଼ା ତ ବନ୍ଦ, କୋଷେନା ଦିକୋଷ ହେଇଛି, ଚାଲି ଚାଲି ପଳେଇବୁ, 1200 କିଲୋମିଟରର ବାଟ। ଦ୍ୱାର ପାଖେ ଅଟକି ଗଲା ତାର ପାଦ, ଧିକ୍କାର କରୁଥିଲା ତାର ପୁତ୍ର ପଣିଆକୁ, ଅସହାୟ ମନେ କରୁଥିଲା ନିଜକୁ, ମଝିରେ ମଝିରେ ମୁଣ୍ଡ ପିପିଟି ଦେଉଥିଲା କବାଟରେ। ଶେଷରେ ସେଇଠି ସେ ମୂର୍ଚ୍ଛା ହେଇ ପଡ଼ିଗଲା। ନିରବି ଗଲା ସମୟ, ସ୍ଥିର ହେଇଗଲା ପବନ, ସ୍ଥାଣୁ ହୋଇଗଲା ଗଛପତ୍ର। ହଠାତ୍ ଅବଚେତନରେ ଶୁଭିଲା କାହାର ଏକ ସ୍ୱର, ପୁଅରେ ତୁ ଭାବୁଛୁ କି ମୁଁ ତୋ ଉପରେ ରାଗିଛି, ଅନେକ ଥର ତୋ ଆଖିରୁ ଲୁହ ଝରିଲେ ପୋଛି ଦେଇଛି ମୋ ପଣତ, କିନ୍ତୁ ଆଜିଠାରୁ ତୁ କାନ୍ଦିଲେ ଲୁହ ହିଁ ଝରୁଥିବି ମୁଁ। କଥା ଦେ, କଥା ଦେ, ହସିବୁ ସବୁଦିନ, ତୋ ହସରେ ଜିଇଁ ଉଠିବ ମୋର ଅସ୍ତିତ୍ୱ। ଜୀବନ ରାସ୍ତାରେ ଯେବେ ଝୁଣ୍ଟି ପଡ଼ିବୁ ତୁ, ମୋର ଅଦୃଶ୍ୟ ଆଶ୍ୱାସନାର ହାତ ଲମ୍ବିଯିବ ତୋ ପାଦ ନିକଟକୁ। ହାରିଯିବୁନି ତୁ, ହାରିଯିବୁନି ତୁ, ହାରିଗଲେ ଭାବିବୁ ହଜିଯିବି ମୁଁ, ହଜିଯିବି ମୁଁ। ଏ ଗପଟି କହିବାର ଉଦ୍ଦେଶ୍ୟ, ମା କେବେ ମରେ ନା, ମାର ହୃଦୟ ମଲା ପରେ ବି କାନ୍ଦି ଉଠେ ସନ୍ତାନ ପାଇଁ। ମାର ପ୍ରେମ ସର୍ତ୍ତହୀନ, ମାର ଭଲ ପାଇବାର ତୁଳନା ନାହିଁ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।